ଓଡ଼ିଶାରୁ ଲୋପ ପାଇଯିବ କି ବାଘବଂଶ? ଦେଶରେ ବାଘ ସଂଖ୍ୟାରେ ରେକର୍ଡ ବୃଦ୍ଧି, ବିପରୀତ ଦିଗରେ ଓଡ଼ିଶାରେ ବାଘଙ୍କ ସ୍ଥିତି, ମହାବଳ ସହ କଲରା ପତରିଆ ବାଘଙ୍କ ବେଧଡ଼କ ଶିକାର। ବିଶ୍ୱ ବ୍ୟାଘ୍ର ଦିବସରେ ଓଡ଼ିଶାରେ ବାଘ ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ଭାରତର ଜାତୀୟ ପଶୁ ବାଘ, ସାରା ବିଶ୍ୱରେ ଥିବା ବାଘ ସଂଖ୍ୟାର 75% କେବଳ ଭାରତରେ ଦେଖିବାକୁ ମିଳନ୍ତି। ଭାରତୀୟ ପରମ୍ପରାରେ ବାଘ ଓ ମଣିଷର ସମ୍ପର୍କ ଯୁଗ ଯୁଗରୁ ରହିଆସିଛି। ସେଥିପାଇଁ ମା ଦୁର୍ଗା ଶେରାୱାଲି ନାମରେ ଦେଶର ବିଭିନ୍ନ ସ୍ଥାନରେ ପୂଜିତ। କିନ୍ତୁ ଅବାଧ ଶିକାର ଯୋଗୁଁ ଏକଦା ଦେଶରେ ବାଘବଂଶ ଲୋପ ପାଇବା ଅଭିମୁଖେ ଥିବାବେଳେ ସରକାର ଓ ବନ୍ୟଜନ୍ତୁ ପ୍ରେମୀଙ୍କ ଉଦ୍ୟମ ଯୋଗୁଁ ବିଗତ କିଛି ବର୍ଷ ମଧ୍ୟରେ ବାଘ ସଂଖ୍ୟା ଦେଶରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। କହିବାକୁ ଗଲେ ବାଘ ସଂଖ୍ୟା ବୃଦ୍ଧି କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ଏକ ଉଦାହରଣ ପ୍ରସ୍ତୁତ କରିଛି। ବର୍ତ୍ତମାନର ମୋଦି ସରକାରଙ୍କ ପ୍ରାଥମିକତା ମଧ୍ୟରେ ଅନ୍ୟତମ ହେଉଛି ବାଘବଂଶ ବୃଦ୍ଧି। ଗତ 4 ବର୍ଷରେ ପରିସଂଖ୍ୟାନ କହୁଛି ଦେଶରେ ମହାବଳ ବାଘ ସଂଖ୍ୟା 200କୁ ବୃଦ୍ଧି ପାଇଛି। ଗତ ଏପ୍ରିଲ 9 ତାରିଖରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉନ୍ମୋଚିତ ରିପୋର୍ଟରେ ଦେଶରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ନେଇ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 2006ରେ ଦେଶରେ ରୟାଲ ବେଙ୍ଗଲ ଟାଇଗରଙ୍କ ସଂଖ୍ୟା ଥିଲା 1411। 2010ରେ ଏହି ସଂଖ୍ୟା 1706ରେ ପହଞ୍ଚିଥିଲା। 2014ରେ ହୋଇଥିଲା 2226। 2018ରେ ଏହା 2967କୁ ବୃଦ୍ଧି ପାଇଥିବା ବେଳେ ରିପୋର୍ଟ ଅନୁସାରେ 2022 ସୁଦ୍ଧା ଦେଶରେ ବାଘ ସଂଖ୍ୟା ରହିଛି 3167। ପ୍ରୋଜେକ୍ଟର 50 ବର୍ଷ ପୂର୍ତ୍ତି ଅବସରରେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବାଘ ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ କାମ କରିବ। 7 ପ୍ରମୁଖ ବିଗ୍ କ୍ୟାଟ୍ ଯେମିତିକି ବାଘ, ସିଂହ, ଲିଓପାର୍ଡ, ସ୍ନୋ ଲିଓପାର୍ଡ, ପୁମା, ଜାଗୁଆର ଏବଂ ଚିତାର ସୁରକ୍ଷା କରିବ ଏହି ଆଲାଏନ୍ସ। प्रोजेक्ट टाइगर को 50 वर्ष हो गए हैं। प्रोजेक्ट टाइगर की सफलता भारत के लिए ही नहीं बल्कि पूरे विश्व के लिए गौरव का विषय है। भारत ने टाइगर को न सिर्फ बचाया है बल्कि उसको फलने फूलने का एक बेहतरीन इकोसिस्टम दिया है। यह हम लोगों के लिए और भी सुखद है कि जिस समय हमने अपनी आजादी के 75 वर्ष पूरे किए हैं उसी समय दुनिया की करीब करीब 75% ଟାଇଗର ପପୁଲେସନ ଭାରତ ମେ ହି ହେ। 50 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଟାଇଗର ଦେଶର ବିଭିନ୍ନ ରାଜ୍ୟରେ ସଫଳ ହୋଇଛି, କିନ୍ତୁ ଓଡ଼ିଶାରେ ଏହା ଓଲଟା ଫଳ ଦେଇଛି। ବାଘ ସଂଖ୍ୟା ବଢ଼ିବା ପରିବର୍ତ୍ତେ ବର୍ଷକୁ ବର୍ଷ ଲଗାତାର କମି କମି ଚାଲିଛି ବାଘଙ୍କ ସଂଖ୍ୟା। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ତଥ୍ୟ ଅନୁସାରେ ରାଜ୍ୟରେ 2006ରେ ମହାବଳ ବାଘ ସଂଖ୍ୟା 45 ଥିବାବେଳେ 2018ରେ ବାଘ ସଂଖ୍ୟା 28କୁ ଖସି ଆସିଥିଲା। ବିଗତ କିଛି ବର୍ଷରେ ରାଜ୍ୟରେ ଯେଉଁଭଳି ଭାବେ ବାଘଙ୍କର ଅବାଧ ଶିକାର ଚାଲିଛି, ଏହି ସଂଖ୍ୟା ଆହୁରି କମିଥିବା ଆଶଙ୍କା କରୁଛନ୍ତି ପରିବେଶବିତ୍। ତୁଳନା ଅପେକ୍ଷା ଓଡ଼ିଶାରେ ବାଘ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଗୋଟିଏ ଟାଇଗର ରିଜର୍ଭ ଅଛି ଯେଉଁଟାକି ସାତକୋଶିଆ ଟାଇଗର ରିଜର୍ଭ, ଯେଉଁଟାକି ସମ୍ପୂର୍ଣ୍ଣ ବାଘ ଶୂନ୍ୟ ହୋଇଗଲା 2 ବର୍ଷ ତଳେ। ଏବଂ ଶିମିଳିପାଳରେ ଯେତିକି ବାଘ ଥିଲେ ପ୍ରାୟ 22-24 ଥିଲେ। 2018 ସେନ୍ସସ୍ ଅନୁସାରେ ତାଙ୍କର ବି ବିପଦଜନକ ଅବସ୍ଥାରେ ସେମାନେ ଥିଲେ। ତାଦେହରୁ ଜଣାପଡ଼ୁଛି ବାଘ କିଭଳି ଭାବରେ ଶିକାର ହେଇ ଚାଲିଛି। କ୍ୱାଣ୍ଟିଟିଟା କେବେ ଡିକ୍ଲେୟାର କରିବେ ସେଇଦିନ ଜଣାପଡ଼ିବ ଯେ କେତେ ବଢ଼ିଛି। ମାନେ ଆମକୁ ଖୁସି ହେଲା ରକମ, କାରଣ ଆମର 2000 ସଂଖ୍ୟା ଥିଲା 101, ତ ଆସିକି ପହଞ୍ଚିଥିଲା 18।
ପୁଣି ଏକ୍ସଲେଣ୍ଟ ପାଇଲା ବେଳକୁ ମନ ଭିତରେ ରହୁଛି ଯେ ଗୋଟେ ଭଲ ବାଘ ସଂଖ୍ୟା ଶୁଣିବାକୁ ମିଳିବ, ମୟୂରଭଞ୍ଜବାସୀ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ। ରାଜ୍ୟର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଅବାଧ ଶିକାର ଜାରି ରହିଥିବା ବେଳେ ବନ ବିଭାଗ ଉପାୟ ଶୂନ୍ୟ ହୋଇ ବସିଛି। ରବିବାର ଚିମିଳିପାଳ ଅଭୟାରଣ୍ୟରୁ ଆଉ 4 ବାଘଶାଲ ଜବତ କରାଯିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। କେବଳ 2023 ମସିହାରେ ଏଯାଏଁ 13 କଲରାପତରିଆ ବାଘଛାଲ ଜବତ ହୋଇଥିବା ଜଣାପଡ଼ିଛି। ଶିକାରୀମାନେ ସାରା ରାଜ୍ୟରେ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିବା ବେଳେ ବନ୍ୟଜନ୍ତୁ ତସ୍କରୀ ଓ ଦଲାଲ ଏକଜୁଟ ହୋଇ ଏଭଳି କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି। ସେପଟେ ବନ୍ୟଜନ୍ତୁ ଶିକାର ରୋକିବାକୁ ନାଁକୁ ମାତ୍ର ଏସ୍ଟିଏଫ୍ ସ୍ୱତନ୍ତ୍ର ଅଭିଯାନ ଚଳାଉଛି। କାହିଁକିନା କେବଳ 2019 ଏଯାଏଁ 91 ବାଘଛାଲ ଜବତ ହୋଇସାରିଲାଣି, କିନ୍ତୁ ବିଗତ 20 ବର୍ଷ ମଧ୍ୟରେ ଏଭଳି ଅପରାଧରେ ସାମିଲ ଥିବା କୌଣସି ବି ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିନଥିବା ବେଳେ କାହାକୁ ଦଣ୍ଡବିଧାନ ହୋଇନାହିଁ, ଯାହାଦ୍ୱାରା ଏଭଳି କାର୍ଯ୍ୟରୁ ଶିକାରୀମାନେ ବିରତ ରହିବା ପରିବର୍ତ୍ତେ ଅଧିକ ସକ୍ରିୟ ହୋଇଛନ୍ତି। କେତେବେଳେ ଶିକାରୀ ବନ କର୍ମଚାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଅବାଧ ଶିକାର କରୁଛନ୍ତି, ତ ଆଉ କେତେବେଳେ ବନ ବିଭାଗର ବାବୁ ଓ କର୍ମଚାରୀ ଶିକାରୀଙ୍କ ସହ ହାତ ମିଶାଇଥିବା ସାମ୍ନାକୁ ଆସୁଛି। ଯଦି ଏହି ତତ୍ପରତା ଆଗରୁ ଦେଖାଇଥାନ୍ତେ ତାହେଲେ ହୁଏତ ଆଜି ଶିମିଳିପାହାଡ଼ରେ କିଛି ବାଘ ବଞ୍ଚିଥାନ୍ତେ। ଆମକୁ ଲାଗୁଛି ଆଗାମୀ ଦିନରେ ମହାବଳ ବାଘ ତ ଆଉ ନାହାନ୍ତି, ଯେଉଁ କଲରାପତ୍ରିଆ ବାଘ ଅଛନ୍ତି ବା ଯେଉଁ ବ୍ଲାକ୍ ଟାଇଗର ବୋଲି ଆପଣ କହୁଛନ୍ତି ସେମାନେ ଯଦି ଲୋପ ପାଇଯାଆନ୍ତି ତାହେଲେ ଆଗାମୀ ପିଢ଼ି ଯେଉଁ ନ୍ୟୁ ଜେନେରେସନ୍ ଯେଉଁ ଅପକମିଂ ଜେନେରେସନ୍ ଅଛି ସେମାନେ ବାଘକୁ କେବଳ ଛବିରେ ଦେଖିବେ, ଫଟୋରେ ଦେଖିବେ, ବାଘ ଆଉ ଦେଖିବା ପାଇଁ ପାଇବେ ନାହିଁ। ଏଥିରୁ ଓଡ଼ିଶା ସରକାରଙ୍କ ବନ୍ୟଜନ୍ତୁ ସୁରକ୍ଷା ପ୍ରତି ପ୍ରତିବଦ୍ଧତା କେତେ ତାହା ଜଳ ଜଳ ହୋଇ ଦେଖାଯାଉଛି। ଯଦି ବାକି ରାଜ୍ୟ ସଫଳତାର ସହ ବାଘ ବଂଶ ବୃଦ୍ଧି କରିପାରୁଛନ୍ତି, ଆମର 23 ବର୍ଷ ଧରି ଏକ ସ୍ଥିର ସରକାର ଥିବା ସତ୍ତ୍ୱେ ଓଡ଼ିଶା କାହିଁକି ଫେଲ୍ ମାରିଛି? ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ଅଛି ତ ଏହାର ଉତ୍ତର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।